ପ୍ରଥମେ ଲୋକମାନେ ତୁମର ଉତ୍ତମତାକୁ ଲାଭ ଉଠାଇବେ, ତୁମକୁ ବ୍ୟବହାର କରିବେ, ତୁମ ପାଖରେ ଥିବା କାମକୁ ହାସଲ କରିବେ, ଶେଷରେ ସମସ୍ତଙ୍କ ନଜରରେ ତୁମକୁ ଖରାପ ବୋଲି ପ୍ରମାଣ କରିଦେବେ। ତେଣୁ ଏହି ଲୋକଙ୍କ ପ୍ରତି ନିଶ୍ଚିତ ସାବଧାନ ରୁହନ୍ତୁ। ଓଁ ବିଷ୍ଣବେ ନମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଯଯାତି କେଶରୀ ଦାସ ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି ଆଜିର ରାଶିଫଳ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ ନିଶ୍ଚିତ ଦବେଇ ଦିଅନ୍ତୁ, କାରଣ ମୁଁ ସବୁଦିନ ରାଶିଫଳ ସହିତ ଗ୍ରହ, ବ୍ରତ, ବାର ବିଷୟରେ କିଛି ନା କିଛି ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନବା ଆଜିର ପଞ୍ଚାଙ୍ଗ। ଆଜି 2025 ଫେବୃଆରୀ ମାସ 22 ତାରିଖ, ଓଡ଼ିଆ ଫାଲ୍ଗୁନ ମାସ 10 ଦିନ, ଶନିବାର, କୃଷ୍ଣ ପକ୍ଷ ନବମୀ ତିଥି, ଯାହା ଦିବା 9 ଘଟିକା 42 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ଜ୍ୟେଷ୍ଠା ନକ୍ଷତ୍ର, ଯାହା ଦିବା 2 ଘଟିକା 37 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ବିଛା ରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯାହା ପ୍ରାପ୍ତ 6 ଘଟିକା 12 ମିନିଟରେ। ସେଇଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଯାହା ଅପରାହ୍ନ 5 ଘଟିକା 43 ମିନିଟରେ। ଆଜି ଯୁଗ୍ନି ରହିଛି, ଯାହାକି ପୂର୍ବ ଦିଗେ ଦିବା 9 ଘଟିକା 42 ପରେ, ଯାହାକି ଉତ୍ତର ଦିଗେ ଯୁଗ୍ନି ରହିବ। ଆଜି ଘାତ ଚନ୍ଦ୍ର ରହିଛି ଦିବା 2 ଘଟିକା 27 ପରେ ତୁଳା ରାଶି ବ୍ୟକ୍ତିଙ୍କର ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କର ଘାତ ଚନ୍ଦ୍ର। ଆଜି ଘାତ ବାର ରହିଛି ବୃଷ ରାଶି ବ୍ୟକ୍ତି, ସିଂହ ରାଶି ବ୍ୟକ୍ତି ଏବଂ କନ୍ୟା ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଯାହା ଫଳ ରହୁଛି କୃଷି ସନ୍ତାନ ହାନି। ଆଜି ଦଶମୀରେ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ନାଉ, ତତ୍ସହିତ କଳମ ଭୋଜନ ନିଷେଧ ରହିଛି। ଆଜି କନ୍ୟା ଯଦି ପ୍ରଥମ ରଜବତୀ ହେଲା, ଯାହା ଦିବା 2 ଘଟିକା 27 ମଧ୍ୟେ, ତେବେ ନିଶ୍ଚିତ 10 ମାସ ଗଣ୍ଡଦୋଷ ଲାଗିବ, ଫଳ ରହୁଛି ସ୍ତ୍ରୀ ବନ୍ଧ୍ୟା ଦୋଷ। ଆଜି ଯାହାକି ଶୁଭ କାର୍ଯ୍ୟ ରହିଛି ବିବାହ ପାଣି ଗ୍ରହଣ। ଆଜିର ରାହୁକାଳ ଯାହା ଦିବା 9 ଘଟିକା 3ରୁ ଦିବା 10 ଘଟିକା 29 ମଧ୍ୟ ରହିଛି ରାହୁକାଳ ଯୁଗ। ସେହିଭଳି ଆଜିର କାଳବେଳା ରହିଛି, ଯାହା ପ୍ରାପ୍ତରୁ ଦିବା 7 ଘଟିକା 46 ମଧ୍ୟ ରହିଛି, ଯାହାକି କାଳବେଳା, ତତ୍ସହିତ ଅପରାହ୍ନ 5 ଘଟିକା 11ରୁ ଯାହାକି ଅପରାହ୍ନ 5 ଘଟିକା 43 ମଧ୍ୟ ରହିଛି ସେଇଭଳି କାଳବେଳା। ସେଇଭଳି ବାର ବେଳା ରହିଛି ଦିବା 2 ଘଟିକା 2ରୁ ଦିବା 3 ଘଟିକା 39 ମଧ୍ୟ ରହିଛି ବାର ବେଳା। ତେଣୁ ବାର ବେଳା, କାଳବେଳା ଏବଂ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ଯାହା ଦିବା 10 ଘଟିକା 12ରୁ ଦିବା 1 ଘଟିକା 24 ମଧ୍ୟ ରହିଛି ଶୁଭ ବେଳା। ସେଇଭଳି ରାତ୍ରି 12 ଘଟିକା 8ରୁ ରାତ୍ରି 1 ଘଟିକା 43 ମଧ୍ୟ ରହିଛି ଶୁଭ ବେଳା। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯାହା ଚନ୍ଦ୍ରଗୋଚର ଗଣନା ଦ୍ୱାରା ଜାଣିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି ଆଜି ସନ୍ତାନ ସୁଖ ପ୍ରାପ୍ତ କରିବାର ସୁଯୋଗ ରହୁଛି, ଅର୍ଥାତ୍ ପରିବାର ବର୍ଗଙ୍କ ସହିତ ସୁଖ ପ୍ରାପ୍ତ କରିବା ସହିତ ଆପଣ ପିଲା ଛୁଆଙ୍କ ସହିତ ଅତି ହସ ଖୁସିରେ ଦିନ କଟିବାର ପୂର୍ଣ୍ଣ ସୁଯୋଗ ରହୁଛି। ଆଜି ମେଷ ରାଶି ବ୍ୟକ୍ତିଙ୍କର ଯାହାକି ଶୁଭ କାର୍ଯ୍ୟ କରିବା ପାଇଁ ପୂର୍ଣ୍ଣ ଶୁଭ ଯୁଗ ଦଉଛି। ତତ୍ସହିତ ଆଜି ଅର୍ଥଜନିତ କାରବାର ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି। ମଧ୍ୟମ ଧରଣର ଆପଣଙ୍କର ଭାଗ୍ୟ ସାଥ ଦେଉଛି। ଆଜି ଯାହାକି ଭଲ ବନ୍ଧୁ କିମ୍ବା ନୂତନ ବନ୍ଧୁ ସହିତ ମିଳାମିଶା କରିବାର ସୁଯୋଗ ଦଉଛି, ଯାହା ଆପଣଙ୍କ ରାଶିଚକ୍ରରୁ ଜଣାପଡୁଛି, ଯାହାକି ପ୍ରେମ ସମ୍ବନ୍ଧ ପାଇଁ ଆଜି ଉତ୍ତମ ଦିନ ହୋଇପାରେ ମେଷ ରାଶି ବ୍ୟକ୍ତିଙ୍କର। ଆଜି ମେଷ ରାଶି ବ୍ୟକ୍ତି ନିଜର ଦୈନନ୍ଦିନ ଚାକିରିରେ ଟିକେ ଚାପ ବଢିବ, ବାଦ ବିବାଦ ଦେଖାଦେବ, ମାନସିକ ଅଶାନ୍ତି ଭିତରେ ଦିନଟି କଟିପାରେ। ତେଣୁ ଏହା ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଆପଣଙ୍କୁ କିଛି ଚାକିରି ସମ୍ବନ୍ଧ ନିଜର ରୋଗ ଆପଣଙ୍କୁ ବଢିଦେବ। ତେଣୁ ଚାକିରିରେ ସମସ୍ୟା ବା ନିଜର ଦୈନନ୍ଦିନ କାର୍ଯ୍ୟରେ ଏହା ସମସ୍ୟା ଉପୁଜିପାରେ। ତେଣୁ ଏହା ପ୍ରତି ମେଷରାଶି ବ୍ୟକ୍ତି ସାବଧାନ ରୁହନ୍ତୁ। ଆଜି ମେଷରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1, ଭାଗ୍ୟ ରଙ୍ଗ ରହୁଛି ନାଲି ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 70% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି ଆଜି ପରହିତ ପାଇଁ କିଛି କାର୍ଯ୍ୟ କରିପାରନ୍ତି, ଯାହାକି ସମସ୍ତଙ୍କ ମନ ଜିଣିବାର ଉତ୍ତମ ଯୁଗ ରହୁଛି। ତତ୍ସହିତ ଆଜି ଯାହାକି ବୃଷ ରାଶି ବ୍ୟକ୍ତି ଅନେକ ସୁଖ ପ୍ରାପ୍ତ କରିବାର ସୁଯୋଗ ରହିବା ସହିତ ଯଦି ଚାକିରି ସମ୍ବନ୍ଧରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି କରିବାର ଅନେକ ସୁଯୋଗ ଦଉଛି। ତତ୍ସହିତ ବୃଷ ରାଶି ବ୍ୟକ୍ତି ଯୋଉ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ ନା, ସେମାନଙ୍କୁ ଆପଣ ଆଜି ପାନେ ଦବାର ଏକ ଉତ୍ତମ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯାହାକି ବୃଷ ରାଶି ବ୍ୟକ୍ତି ବ୍ୟବସାୟରେ ଅନେକ ପ୍ରକାର ସଫଳତା ପାଇବାର ପୂର୍ଣ୍ଣ ସୁଯୋଗ ରହୁଛି। ମାନସିକ ଶାନ୍ତି ମିଳିବାର ପୂର୍ଣ୍ଣ ଯୁଗ ରହୁଛି। ପରିବାର ବର୍ଗଙ୍କ ସହିତ ସୁଖ ପ୍ରାପ୍ତ କରିବାର ଉତ୍ତମ ଯୁଗ ରହୁଛି। ତତ୍ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇବାର ପୂର୍ଣ୍ଣ ସୁଯୋଗ ଦଉଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି ଯାହାକି ବିଶେଷ କରି କିଛି ଭୋଜନ କରିବାର ସୁଖ ପ୍ରାପ୍ତ କରିବାର ଉତ୍ତମ ଦିନ ରହୁଛି, ଯାହାକି ଉତ୍ତମ ଖାଦ୍ୟ ଆପଣଙ୍କ ପାଇଁ ପ୍ରାପ୍ତ ହବାର ଅନେକ ଚାନ୍ସ ରହୁଛି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 7, ଭାଗ୍ୟ ରଙ୍ଗ ରହୁଛି ଆପଣଙ୍କର ବାଇଗଣୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 95% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ସହିତ ବ୍ୟବସାୟରେ ଅନେକ ପ୍ରକାର ଲାଭ ପାଇବାର ଉତ୍ତମ ଯୁଗ ରହୁଛି। ଆଜି ଦିନଟି ଆନନ୍ଦରେ କଟିବାର ସୁଯୋଗ ରହୁଛି। ବିଶେଷ କରି ମହିଳା କିମ୍ବା ପୁରୁଷ ସହିତ ଆଜି କିଛି ଭଲ ବାର୍ତ୍ତାଳାପ କରିବା ପାଇଁ ଉତ୍ତମ ଯୁଗ ରହୁଛି। ଆଜି ଘରର ସମସ୍ତ କାର୍ଯ୍ୟ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ଶତ୍ରୁମାନଙ୍କୁ ପରାଜୟ କରିବାର ଆଜି ଉତ୍ତମ ଦିନ ହୋଇପାରେ। ତେବେ ଆଜି ଯାହାକି ମିଥୁନ ରାଶି ବ୍ୟକ୍ତି ଆପଣ କିଛି କାର୍ଯ୍ୟ ଟିକେ ସାବଧାନ ସହକାରେ କରିବେ। ଯଦି ନୂତନ କାର୍ଯ୍ୟ କରୁଛନ୍ତି, କିଛି ପରିବାର ବର୍ଗଙ୍କ ସହିତ ବିଶେଷ କରି ଭାଇଙ୍କ ସହିତ ସମ୍ବନ୍ଧ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅନେକ ଚାପ ସୃଷ୍ଟି ହେବ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଦୂରଯାତ୍ରା କରୁଥିଲେ ଟିକେ ସାବଧାନ ରୁହନ୍ତୁ, କାରଣ ଅନେକ କ୍ଷେତ୍ରରେ ଦେଖାଯାଉଛି ଯାହାକୁ ଆପଣଙ୍କୁ ଅସୁବିଧା କିଛି ଭୋଗିବାକୁ ପଡ଼ିପାରେ। ତେଣୁ ଏହା ପ୍ରତି ଯାହାକି ମିଥୁନ ରାଶି ବ୍ୟକ୍ତି ସାବଧାନ ରହିଲେ ଆପଣଙ୍କର ଦିନଟି ଅତି ହସ ଖୁସିରେ କଟିବାର ସୁଯୋଗ ଦେବ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 4, ଭାଗ୍ୟ ରଙ୍ଗ ରହୁଛି ଯାହାକି ନୀଳ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 85% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟଗ୍ରହ ପୂର୍ଣ୍ଣ ଶୁଭଯୋଗ ରହୁଥିବାରୁ ଆପଣ ଅର୍ଥଜନିତ କାରବାର ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ତତ୍ସହିତ କର୍କଟ ରାଶି ବ୍ୟକ୍ତି ଆଜି ଶତ୍ରୁମାନଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତ ହବାର ଅନେକ ଚାନ୍ସ ରହୁଛି। ଯୋଉ ଶତ୍ରୁମାନେ ପୂର୍ବରୁ ଆପଣଙ୍କୁ ହଇରାଣ କରୁଥିବେ, ସେମାନଙ୍କୁ ଆଜି ଆପଣ ପାନେ ଦବାର ଉତ୍ତମ ଦିନ ରହୁଛି। ତେବେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ସଫଳତା ପାଇବା ସହିତ ଆପଣ ବହୁତ ଆନନ୍ଦିତ ରହିବାର ପୂର୍ଣ୍ଣ ସୁଯୋଗ ରହୁଛି ଏବଂ ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ପୂର୍ଣ୍ଣ ସୁଯୋଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ କର୍କଟ ରାଶି ବ୍ୟକ୍ତି ଆଜି ଟିକେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାର ନିହାତି ଆବଶ୍ୟକତା। ଦୂରଯାତ୍ରା କରୁଥିଲେ ସାବଧାନ ଟିକେ ରୁହନ୍ତୁ, ଛୋଟ ମୋଟ ଦୁର୍ଘଟଣା ଜନିତ କିଛି ହବାର ଯୁଗ ରହୁଛି। ତେଣୁ ଏହା ପ୍ରତି ନିଶ୍ଚିତ ଧ୍ୟାନ ଦେଲେ ଆପଣଙ୍କର ଭାଗ୍ୟଟି ଅତି ଉତ୍ତମ ସହକାରେ ଦିନ କଟିବାର ସୁଯୋଗ ଦେବ। ତେବେ ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2, ଭାଗ୍ୟ ରଙ୍ଗ ରହୁଛି ଯାହାକି ଧଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 60% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଅନୁକୂଳ ଦିନ ନ ହୋଇପାରେ, ତେଣୁ ଧ୍ୟାନପୂର୍ବକ ନିଜର ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟରେ ଆପଣ ଝଗଡ଼ା କରନ୍ତୁ ନାହିଁ, ଅନାବଶ୍ୟକ ଯୁକ୍ତିତର୍କ କରନ୍ତୁ ନାହିଁ, ଏହାଠାରୁ ବିରତ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଆଜି ଭୋଜନ ପାଇଁ କିଛି ଅସୁବିଧା ହୋଇପାରେ, ଖାଦ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ନ ମିଳିପାରେ। ତତ୍ସହିତ ସ୍ତ୍ରୀ ସମ୍ବନ୍ଧ ବିଷୟରେ ଆପଣ ଟିକେ ନିଶ୍ଚିତ ସମ୍ବନ୍ଧ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ସାବଧାନ ରୁହନ୍ତୁ, କାରଣ ଆଜି ଆପଣଙ୍କର ସ୍ତ୍ରୀ ବର୍ଗଙ୍କ ସହିତ ଭଲ ସମ୍ପର୍କ ନ ରହିପାରେ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେଣୁ ଏହା ପ୍ରତି ନିଶ୍ଚିତ ସିଂହ ରାଶି ବ୍ୟକ୍ତି ସାବଧାନ ରହିବା ସହିତ ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କର ପାରିବାରିକ ସମସ୍ୟା ଭିତରେ ଭୟଭୀତ ରହିବ। ତତ୍ସହିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅନେକ ସମସ୍ୟା ଉପୁଜିପାରେ। ଦୂରଯାତ୍ରା କରୁଥିଲେ ସଫଳତା ମିଳି ନପାରେ। ତତ୍ସହିତ ଅର୍ଥଜନିତ କାରବାରରେ ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଛି। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1, ଭାଗ୍ୟ ରଙ୍ଗ ରହୁଛି ଆପଣ କମଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କୁ ଅନେକ ପ୍ରକାର ସୁଖ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହିବା ସହିତ ବିଶେଷ କରି କିଛି ନୂତନ ବସ୍ତ୍ର କିଣିବାର ସୁଖ ପ୍ରାପ୍ତ କରିପାରନ୍ତି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଶତ୍ରୁମାନଙ୍କ ଠାରୁ ଆପଣ ଆଜି ବିଜୟ ହବାର ଏକ ଉତ୍ତମ ଦିନ ହୋଇପାରେ। ମନ ସଦାବେଳେ ଆପଣଙ୍କର ପ୍ରସନ୍ନ ରହିବ। କିଛି ଆଜି ଆପଣ ବେପାର ବାଣିଜ୍ୟ କରୁଥିଲେ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ସୁଯୋଗ ରହୁଛି। ତତ୍ସହିତ ଆଜି ଯାହାକି କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ଯୁଗ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଆଜି ଆପଣଙ୍କର କିଛି କାର୍ଯ୍ୟରେ ମନୋରଞ୍ଜନ କାର୍ଯ୍ୟ ଭିତ୍ତିକ କିଛି କାର୍ଯ୍ୟ କରିପାରନ୍ତି ମନକୁ ପ୍ରସନ୍ନ ରଖିବା ପାଇଁ। ତତ୍ସହିତ ଆଜି ଲେଖାପଢ଼ାରେ ଆପଣଙ୍କର ମନ ଅତି ଆନନ୍ଦ ମିଳିବାର ପୂର୍ଣ୍ଣ ସୁଯୋଗ ରହୁଛି ଏବଂ ମାନସିକ ସୁଖ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି କନ୍ୟା ରାଶି ବ୍ୟକ୍ତିଙ୍କର। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9, ଭାଗ୍ୟ ରଙ୍ଗ ଆପଣ ହଳଦିଆ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 95% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ଅନେକ ସମସ୍ୟାର ଦିନ କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଯେତେ ତୁଳା ରାଶି ବ୍ୟକ୍ତି ଆଜି ପ୍ରତ୍ୟେକ କାର୍ଯ୍ୟକୁ ଟିକେ ସାବଧାନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ, କାରଣ ଆଜି ସମସ୍ତ ପ୍ରକାର ସୁଖ ହାନି ଯୁଗ କହିଲେ ଅତିରିକ୍ତ ହେବ ନାହିଁ। ବିଶେଷ କରି ନିଜର କାର୍ଯ୍ୟରେ ଅସଫଳତା ମିଳିବ ଏବଂ ପାପ କର୍ମ ପାଇଁ ଆପଣ ଅଧିକ ଆକୃଷ୍ଟ ହୋଇପାରନ୍ତି। ମନରେ ବହୁତ କ୍ରୋଧିତ ହୋଇପାରନ୍ତି। କାର୍ଯ୍ୟଗୁଡ଼ିକୁ ଅନେକ ବିଫଳତା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ନିଜର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ତୁଳା ରାଶି ବ୍ୟକ୍ତି, ଯାହା ଆପଣଙ୍କ ପାଇଁ ଭଲ ହେବ। ତତ୍ସହିତ ଆଜି ନିଜର ପୁତ୍ର, ସ୍ତ୍ରୀ, ପରିବାର ବର୍ଗଙ୍କ ସହିତ ଭଲ ସମ୍ପର୍କ ରହିବ ନାହିଁ, ଯାହା ପାଇଁ ଆପଣ ଅଧିକ ଚିନ୍ତିତ ହୋଇପାରନ୍ତି। ଆଜି ଅର୍ଥଜନିତ କାରବାରରେ ଆପଣ ଅନେକ ପରିଶାନ ରହିବେ। ତେଣୁ ଏହା ପ୍ରତି ନିଶ୍ଚିତ ସାବଧାନ ରହିବା ସହିତ ଆପଣ କୌଣସି ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 7, ଭାଗ୍ୟ ରଙ୍ଗ ରହୁଛି ଯାହାକି ଆପଣମାନେ ସବୁଜ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 25% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କର ମାନସିକ ସ୍ଥିତି ଅସ୍ଥିରତା ଆଡ଼କୁ ଅଗ୍ରଗତି କରିପାରେ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ଆଜି ବିଛା ରାଶି ବ୍ୟକ୍ତି ବିଶେଷ କରି ଆପଣଙ୍କର ପରିବାର ବର୍ଗଙ୍କ ସହିତ ମାତାଙ୍କ ସହିତ ଭଲ ସମ୍ପର୍କ ରହିବାର ସୁଖ ଯୁଗ ରହୁଛି। ତତ୍ସହିତ ଆଜି ବିଛା ରାଶି ବ୍ୟକ୍ତି ଜମି ଜମା କାରବାରରେ ଆପଣଙ୍କର ଭାଗ୍ୟ ଉଦୟ ଯୁଗ ଅର୍ଥାତ୍ ଭଲ ସଫଳତା ପାଇବାର ସୁଯୋଗ ରହୁଛି। ତତ୍ସହିତ ବିଛା ରାଶି ବ୍ୟକ୍ତି ଆଜି ବିଦ୍ୱାନ ପୁରୁଷ ବା ବିଦ୍ୱାନ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବଢିବାର ବା ମିତ୍ରତା ହବାର ଅନେକ ଚାନ୍ସ ରହୁଛି। ତତ୍ସହିତ ଆପଣଙ୍କର ଘରୋଇ ଜୀବନ ସୁଖମୟ ହବାର ଅନେକ ଚାନ୍ସ ରହୁଛି, ଯାହା ବିଛା ରାଶି ବ୍ୟକ୍ତିଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ବିଛା ରାଶି ବ୍ୟକ୍ତି ଆଜି ନିଜର କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଧ୍ୟାନପୂର୍ବକ କରିଲେ ସମସ୍ତ କାର୍ଯ୍ୟ ସଫଳତା ଆଡ଼କୁ ଅଗ୍ରଗତି କରିବ, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡୁଛି। ତେବେ ନିଜ ମନକୁ ଟିକେ ସ୍ଥିରତା ରଖନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 5। ଭାଗ୍ୟ ରଙ୍ଗ ରହୁଛି ଯାହାକି ଧଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 45% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁ ରାଶି ବ୍ୟକ୍ତି ଆଜି ନିଜର କାର୍ଯ୍ୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ନିଜର ପଦମର୍ଯ୍ୟାଦା ଆପଣଙ୍କର ହାନି ହବାର ଚାନ୍ସ ରହୁଛି। ଏହା ପ୍ରତି ସାବଧାନ ରହିବା ସହିତ ନିଜର କାରବାରରେ ଆପଣ ଆୟଠାରୁ ବ୍ୟୟ ଅଧିକା କରିପାରନ୍ତି ଏବଂ କଠିନ ପରିଶ୍ରମ କରିବା ପାଇଁ ଅଧିକ ଝାମିଲାରେ ପଡ଼ିବେ ଏବଂ ଫଳ ଅଳ୍ପ ମିଳିବ। ଏବଂ ଆଜି ଯାହାକି ଧନୁରାଶି ବ୍ୟକ୍ତି ରୋଗ ସମ୍ବନ୍ଧରେ ପୀଡ଼ିତ ହୋଇପାରନ୍ତି। ବିଶେଷ କରି ଆପଣଙ୍କର ଅଧିକ ପେଟ ଜନିତ ରୋଗ ହବାର ଅନେକ ଚାନ୍ସ ରହୁଛି। ତେବେ ଆଜି ଧନୁରାଶି ବ୍ୟକ୍ତି ନିଜର ରାଜ୍ୟ ବା ରାଜନୀତି କାର୍ଯ୍ୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ବିଶେଷ କରି ବିରୋଧୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡ଼ୁଛି। ତେବେ ଧନୁରାଶି ବ୍ୟକ୍ତି ଆଜି ଯେଉଁମାନଙ୍କର ଆଖି ସମ୍ବନ୍ଧ ରୋଗ ଅଛି ପୂର୍ବରୁ, ସେମାନେ ଟିକେ ନିଶ୍ଚିତ ନିଜର ଆଖି ରୋଗ ଯେମିତି ନ ହେବ ତାହା ପାଇଁ ସାବଧାନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ନୂତନ ଆଜି କାର୍ଯ୍ୟ କରିବା ପାଇଁ ଆପଣ ଭୟଭୀତ ରହିବ, ସାହସ କମିଯିବ। ଆଜି ବନ୍ଧୁ ପ୍ରିୟଜନଙ୍କ ସହିତ ଝଗଡ଼ା ହେବାର ଅନେକ ଚାନ୍ସ ରହୁଛି, ଏହା ପ୍ରତି ସାବଧାନ ରୁହନ୍ତୁ। ତେବେ ପ୍ରେମ ସମ୍ବନ୍ଧରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ଭଲ ଦିନ ହୋଇପାରେ। ଆଜି ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9। ଭାଗ୍ୟ ରଙ୍ଗ ରହୁଛି ଯାହାକି ଆପଣ ନାଲି ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଜଡ଼ିତ ହୋଇପାରନ୍ତି, ଯାହାକି ଅନେକ ପ୍ରକାର ମାନସିକ ସ୍ଥିତି ଭଲ ରହିବ। ଦିନଟି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସୁଖ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ଅର୍ଥଜନିତ କାରବାରରେ ଅନେକ ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ତତ୍ସହିତ ଆଜି ଭଲ ଭୋଜନ କରିବା ପାଇଁ ଉତ୍ତମ ଦିନ ରହୁଛି ବା ଭଲ ଭଲ ଭୋଜନ ପାଇବାର ଅନେକ ସୁଯୋଗ ରହୁଛି। ତତ୍ସହିତ ଆଜି ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ମକର ରାଶି ବ୍ୟକ୍ତିଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିବାର ଅନେକ ଚାନ୍ସ ରହୁଛି। ଆଜି ଯାହାକି ପରିବାର ସମ୍ବନ୍ଧ ଭଲ ରହିବ, ବିଶେଷ କରି ପିତାଙ୍କ ସହିତ ଭଲ ବ୍ୟବହାର ଏବଂ ଆତ୍ମ ସୁଖ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡ଼ୁଛି। ଆଜି ଯାହାକି କିଛି ଆଭୂଷଣ କିଣିପାରନ୍ତି ନିଜ ପାଇଁ, ଯାହା ମକର ରାଶି ବ୍ୟକ୍ତିଙ୍କ ଭାଗ୍ୟ ଚକ୍ରରୁ ଜଣାପଡ଼ୁଛି। ତତ୍ସହିତ ଆଜି ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ସଫଳତା ପାଇବାର ପୂର୍ଣ୍ଣ ସୁଯୋଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡ଼ୁଛି। ଆଜି ଯାହାକି ମକର ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 6। ଭାଗ୍ୟ ରଙ୍ଗ ରହୁଛି ମିଶ୍ରିତ କଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 95% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଠିକ ରହିବାର ସୁଯୋଗ ରହୁଛି। ରାଜକୀୟ କାର୍ଯ୍ୟରେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ସୁଯୋଗ ରହୁଛି। ସାମାଜିକ କ୍ଷେତ୍ରରେ ମଧ୍ୟ ଭାଗ୍ୟ ପୂର୍ଣ୍ଣ ସୁଯୋଗ ରହୁଛି। ତତ୍ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ଯୁଗ ରହିପାରେ। ପ୍ରତ୍ୟେକ କାର୍ଯ୍ୟରେ ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ସଫଳତା ଯୁଗ ରହୁଛି। ଆଜି ଭଲ ମିତ୍ରତା ବନିବାର ଉତ୍ତମ ଯୁଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣାପଡ଼ୁଛି। ତେବେ ନିଶ୍ଚିତ ଟିକେ ବେପାର ବାଣିଜ୍ୟରେ ଆପଣ ଟିକେ ସାବଧାନ ରୁହନ୍ତୁ କୁମ୍ଭ ରାଶି ବ୍ୟକ୍ତି, ଯାହାକି ଅନେକ ପ୍ରକାର ଲାଭ ପାଇବା ଭାରି କଷ୍ଟକର। ବେପାର ସମ୍ବନ୍ଧରେ କିଛି ହାନି ମଧ୍ୟ ହୋଇପାରେ। ବିଶେଷ କରି ନିଜର ବ୍ୟବହାରରେ ଆପଣ ଶବ୍ଦକୁ ଭଲ ବ୍ୟବହାର କରନ୍ତୁ, ଅର୍ଥାତ୍ କଥାବାର୍ତ୍ତାକୁ ସଂଯମତ ସହକାରେ କରନ୍ତୁ, କାରଣ ଛୋଟ ମୋଟ ଝଗଡ଼ା ହେବାର ଚାନ୍ସ ରହୁଛି। ତେଣୁ ଝଗଡ଼ା ହେଲେ ଆପଣଙ୍କର ବେପାର ଉପରେ ପ୍ରଭାବ ପଡ଼ିପାରେ ବା ଆପଣଙ୍କ ସମ୍ପର୍କ ଭିତରେ ମଧ୍ୟ ଏହା ଖରାପ ପ୍ରଭାବ ଆସିପାରେ ଏବଂ ଆପଣଙ୍କର ନିଜର ସମ୍ପର୍କକୁ ଠିକ୍ ରଖିବା ପାଇଁ ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ, କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 2। ଭାଗ୍ୟ ରଙ୍ଗ ରହୁଛି ଯାହାକି ଧୂସର ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 45%। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି ଆଜି ନିଜର ଅର୍ଥଜନିତ କାରବାରରେ ଆପଣ ସୁଖହାନି ଯୁଗ ରହୁଛି। ତେଣୁ ଧ୍ୟାନପୂର୍ବକ ନିଜର ବେପାର ବାଣିଜ୍ୟ ଆପଣ ସାବଧାନ ସହକାରେ କରନ୍ତୁ। ଆଜି ନିଜର କାର୍ଯ୍ୟ ପ୍ରତି ଆପଣ ଚିନ୍ତିତ ରହିପାରନ୍ତି, ଯାହା ଆପଣଙ୍କ ରାଶିଚକ୍ରରୁ ଜଣାପଡ଼ୁଛି। ତତ୍ସହିତ ଆପଣଙ୍କ ଖାଦ୍ୟ ପ୍ରତି ଟିକେ ଅରୁଚିକର ହୋଇପାରେ, ଯାହା ପାଇଁ ଆପଣ ମାନସିକ ସ୍ଥିତି ଭଲ ନ ରହିପାରେ ଏବଂ ଏହା ପାଇଁ ଆପଣ ଝଗଡ଼ା ଆଡ଼କୁ ମଧ୍ୟ ଗତି କରିପାରନ୍ତି। ତେଣୁ ଏହା ପ୍ରତି ସାବଧାନ ରୁହନ୍ତୁ ମୀନ ରାଶି ବ୍ୟକ୍ତି। ଆଜି ମୀନ ରାଶି ବ୍ୟକ୍ତି ଶତ୍ରୁ ଦ୍ୱାରା ଆପଣ ପରାଜୟ ମଧ୍ୟ ହୋଇପାରେ, ଯାହା ଆପଣଙ୍କ ରାଶିଚକ୍ରରୁ ଜଣାପଡ଼ୁଛି। ତେଣୁ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ରିସ୍କଫୁଲ କାର୍ଯ୍ୟ କରୁଥିଲେ ଆଜି ସାବଧାନ ରୁହନ୍ତୁ। ଆଜି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧ ଅସ୍ଥିରତା ଆଡ଼କୁ ଅଗ୍ରଗତି କରିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ସାବଧାନ ରୁହନ୍ତୁ ମୀନ ରାଶି ବ୍ୟକ୍ତି, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ମୀନ ରାଶି ବ୍ୟକ୍ତି ନିଜର ପ୍ରତ୍ୟେକ କାର୍ଯ୍ୟକୁ ଧ୍ୟାନପୂର୍ବକ କରନ୍ତୁ ଏବଂ ଧୀରେ ଧୀରେ ସଫଳତା ଆଡ଼କୁ ନିଶ୍ଚିତ ପ୍ରୟାସ କରନ୍ତୁ। ଆଜି ମୀନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3, ଭାଗ୍ୟ ରଙ୍ଗ ରହୁଛି ଯାହାକି ହଳଦିଆ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 55% ସାଥ ଦଉଛନ୍ତି। ଓಂ ବିଷ୍ଣବେ ନମ। ନମସ୍କାର।